ଏକ୍ସପ୍ଲୋରିଂ ପୁରୀରେ ଆଜି ଆମେ ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛେ, ଯେଉଁଟା କି ଆମ ପୁରୀର ଆଇକନିକ୍ ଜାଗା କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଏ ଜାଗା ପୁରୀର ସବୁଠୁ ପୁରୁଣା ଜାଗା। ଯେତେବେଳେ ପୁରୀରେ ନୀରାଦ୍ରି ବିଚ୍ ୟା ବ୍ଲୁ ଫ୍ଲାଗ୍ ବିଚ୍ ନଥିଲା, ଲୋକ ଗୋଟାଏ ଜାଗା ହିଁ ଜାଣିଥିଲେ ବୁଲିବାକୁ ଯିବାକୁ, ସେ ହେଉଛି ପୁରୀର ଗାନ୍ଧୀ ପାର୍କ। ଆଉ ମୁଁ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ, ଆମ ମ୍ୟାଡ଼ାମ୍ ପୁରା ବାହାରିକି ରେଡ଼ି। ଜଲ୍ଦି ଆସ, ଲେଟ୍ ହେଲା, ଚାଲନ୍ତୁ ବାହାରିବା। ତ ଆମେ ବି ଏଠି ହେଇଗଲୁ ରେଡ଼ି, ତ ଚାଲନ୍ତୁ ଯିବା। ଏଟା ହେଉଛି ଗାନ୍ଧୀ ପାର୍କର ଏଣ୍ଟ୍ରାନ୍ସ। ଏଠି ଆମେ ଭିତରକୁ ଆସିଯାଇଛେ। ମହାତ୍ମା ଗାନ୍ଧୀଙ୍କ ବହୁତ ବଡ଼ ଷ୍ଟାଚ୍ୟୁ, ସେପଟେ ଗୋଟେ ଟାୱାର ଅଛି, ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖାଇବି। ଆଉ ଇଏ ହେଉଛି ବହୁତ ହି ସୁନ୍ଦର ଦେଖାଯାଉଥିବା ଗାନ୍ଧୀ ପାର୍କ। ମୋଷ୍ଟଲି ମୁଁ ଦେଖିଛି ପୁରୀ ଲୋକ ଏଠି ଜଗିଂ ପାଇଁ ଆସନ୍ତି, ୟଙ୍ଗ ଜେନେରେସନ୍ ହଉ ବା ଏଜେଡ଼ ଲୋକ, ସମସ୍ତେ ଏଠି ଜଗିଂ ପାଇଁ ଖାସ କରି ଏ ଜାଗାକୁ ୟୁଜ୍ କରନ୍ତି। ଆପଣ ଯଦି ଚାହିଁବେ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିପାରନ୍ତି। ବହୁତ ହି ସୁନ୍ଦର ଜାଗା, ଯେବେଠୁ ଖାସ କରିକି ନାଲକୋ ଏହାର ରକ୍ଷଣାବେକ୍ଷଣ ହାତକୁ ନେଇଛି, ଜାଗା ବହୁତ ହି ସୁନ୍ଦର ହେଇଯାଇଛି। ମୋ ଚାରିପଟେ ମୁଁ ଆପଣଙ୍କୁ ଏଠି ପୁରା ଡିଟେଲରେ ଦେଖାଇ ଦେଉଛି। ଜାଗା ବହୁତ ହି ସୁନ୍ଦର, ବଢ଼ିଆ ବଢ଼ିଆ ଫୁଲ ଗଛ ଏଠି ଲଗା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଆଉ ତା ସହିତ ଛୋଟ ଛୁଆଙ୍କୁ ଆପଣ ଯଦି ଖାସ କରିକି ନେଇକି ଆସୁଛନ୍ତି, ସେମାନଙ୍କୁ ଖେଳିବା ପାଇଁ ବହୁତ ହି ବଢ଼ିଆ ସ୍ପେସ୍ ଏଠି ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଯେଉଁମାନେ ଖାସ କରି ଜଗିଂ ପାଇଁ ଆସୁଛନ୍ତି ୟା ଏକ୍ସରସାଇଜ୍ ପାଇଁ, ସେମାନଙ୍କୁ ବି କିଛି କିଛି ଏଠି ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଇବି। ଏଠି ଆମେ ବାହାରୁଛୁ, ଏଇ ଯେଉଁ ସାମ୍ନାରେ ଟାୱାର ଅଛି, ସେ ଟାୱାର ଉପରକୁ ଲାଇଟିଂ ଲାଗିଲା ପରେ ଓହୋ ଗଜବ ନଜାରା ହେଇଗଲା। ଏଠି ଆମେ ଯିବା ଟାୱାର ଉପରକୁ, ଆମ ସୋନା ମ୍ୟାଡ଼ାମ୍ ଚାଲିଲେ ଟାୱାର ଉପରକୁ। ଆଉ ଟାୱାର ଉପରକୁ ଯିବା ପାଇଁ ଆପଣଙ୍କୁ ତିନି ମହଲା ପୁରା ଚଢ଼ିବାକୁ ପଡ଼ିବ। ତିନି ମହଲା, ଏଠି ଟିକେ ନ୍ୟାରୋ ସିଡ଼ି ଅଛି କାରଣ ବହୁତ ହି ପୁରୁଣା ଟାୱାର ଏଇଟା। ଆଉ ଏଠି ଆପଣଙ୍କ ଉପରକୁ ଯିବେ, ଆପଣଙ୍କୁ ବହୁତ ହି ସୁନ୍ଦର ନଜାରା ଦେଖିବାକୁ ମିଳିବ କାରଣ ପାଖରେ ହିଁ ହେଉଛି ସମୁଦ୍ର। ଆପଣ ସାମ୍ନାରେ ଏଠି ଦେଖିପାରିବେ ଗୋଲ୍ଡେନ୍ ବିଚ୍, ଯେଉଁ ଗୋଲ୍ଡେନ୍ ବିଚ୍ ପାଖରେ ପାର୍କିଂ ଏଠୁ ଦେଖାଯାଉଛି। ତ ଏଠି ଉପରକୁ ଚଢ଼ିକି ଗଲା ପରେ ଯାଇକି ଆମେ ପୁରା ନଜାରାର ଏନ୍ଜୟ ନେଇପାରିବା। ଚାଲନ୍ତୁ ଯିବା ଉପରକୁ। ଆଉ କ'ଣ ନଜାରା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଠି ଦେଖନ୍ତୁ ଆକ୍ଚୁଆଲି କ'ଣ ନଜାରା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖିକି ବୁଝିପାରୁଥିବେ କ'ଣ ଇଏ ନଜାରା, ସାମ୍ନାରେ ସି ବିଚ୍ ଆଉ ପୁରା ବିଶାଳ ସମୁଦ୍ର, ଆଉ ଏପଟେ ରହିଗଲା ଗାନ୍ଧୀ ପାର୍କ। ଦେଖିବାକୁ ବହୁତ ସୁନ୍ଦର, ଖାସ କରିକି ଇଏ ଲାଇଟିଂ ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଏପଟ ସାଇଡ଼କୁ ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଯେଉଁ ପାର୍କିଂ, ତାପରେ ପୁରୀ ହୋଟେଲ, ପୁରୀ ହୋଟେଲ ପଟେ ରାସ୍ତା, ଏଇଟା ଆମେ କହୁ ଦିଗବାରିଣୀ ଖୁଣ୍ଟି ଛକ, ଆଉ ତା ପାଖରେ ଗୋଲ୍ଡେନ୍ ବିଚ୍, ପୁରା ବିଶାଳ ସମୁଦ୍ର। ଆଉ ଏଠି ଆପଣ ଦେଖିପାରୁଥିବେ ପୁରୀ ହୋଟେଲ ଏଠୁ ବି ଦେଖାଯାଉଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ ପୁରୀ ହୋଟେଲ ଏଠୁ ଦେଖା ହିଁ ଯାଉଛି। ତ ଏପଟ ନଜାରା ସରିଗଲା, ସେପଟ ନଜାରା ଦେଖିବା, ଠିଆ ହେଲେ ୟା ଉପରେ ସୁନ୍ଦର ପବନ ସହିତ ଚାରିଆଡ଼େ ଆପଣ ଦେଖିବେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ, ଷ୍ଟାଚ୍ୟୁ ବହୁତ ହି ଉଞ୍ଚା ଷ୍ଟାଚ୍ୟୁ ଏଇଟା। ତା ସହିତ ଏଇ ଯେଉଁ ଗେଟ୍ ଆପଣଙ୍କୁ ଦେଖାଯାଉଛି, ଗେଟ୍ ସେପଟେ ହେଉଛି ଆମେ ଯେଉଁଟା କହୁଥିଲି ପଇସା ଦିଆ ବିଚ୍, ମ୍ୟାଡ଼ାମ୍ ସିଆଡ଼େ କୁଆଡ଼େ ଯାଇଛନ୍ତି ପୁରୀ ହୋଟେଲ ଆଡ଼େ। ଓକେ ଦେନ୍ ଆମେ ଯିବା ତଳକୁ, ବହୁତ ବୁଲା ହେଇଗଲା ୟା ଉପରେ, ନହେଲେ ଥଣ୍ଡା ହେଇଯିବ ବହୁତ ସମୟ। ଠିଆ ହେଲେ ଯିବା ହାରି ତଳକୁ, ଯେତିକି ବାଟ ଚଢ଼ିକି ଆସିଥିଲୁ ସେତିକି ବାଟ ଓହ୍ଲେଇକି ଚାଲିଲା ତଳକୁ। ହଉ ଉପର ଟାୱାରରୁ ଓହ୍ଲେଇକି ଆସିକି ଆମେ କିଛି ବୁଲାବୁଲି କରିବା ଷ୍ଟାର୍ଟ କରିନେଲୁ, ଟିକେ ପାର୍କରେ ରାଉଣ୍ଡ ମାରିବା, କିଛି ବାଟ ବୁଲିବା, କିଛି ସମୟ ବସିବା, ଆଉ ତାପରେ ବାହାରିକି ଏଠୁ ଯିବା ଘରକୁ। ଗାନ୍ଧୀ ପାର୍କର ବିଲକୁଲ ସାଇଡ଼୍ରେ କିନା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟାକି ପଇସା ଦେଇକି ଯାଆନ୍ତି, ଯେଉଁଟାକି ଆମେ ପୁରୀରେ ଲୋକ କୁହନ୍ତି ପ୍ରାୟ ପଇସା ଦିଆ ବିଚ୍। ଏଇ ଯେଉଁ ଗେଟ୍ ଦେଖାଯାଉଛି, ଇଏ ଗେଟ୍ ସେପଟେ ହିଁ ବ୍ଲୁ ଫ୍ଲାଗ୍ ବିଚ୍, କିନ୍ତୁ ଗେଟ୍ ତାଲା ପଡ଼ିଛି, ଭିତରୁ ସେପଟକୁ ଯିବାକୁ ରାସ୍ତା ନାହିଁ କି ସେପଟୁ ଲୋକ ଏପଟକୁ ବି ଆସିପାରିବେ ନାହିଁ। ଆପଣ ଯଦି ଯିବାର ଅଛି ତାହେଲେ ବ୍ଲୁ ଫ୍ଲାଗ୍ ବିଚ୍ରେ ଟିକେଟ୍ କାଟିକି, ମୁଁ ବି ବ୍ଲୁ ଫ୍ଲାଗ୍ ବିଚ୍ ଯେତେବେଳେ ଆମେ ଭିଡ଼ିଓ ବନେଇଥିଲୁ, ମେ ବି ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତ ଏ ଭିଡ଼ିଓ ସୋର୍ସରୁ କିନା ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେ ଭିଡ଼ିଓକୁ ଆପଣ ଯାଇକି ବି ଦେଖିପାରିବେ। ସେଠି ମୁଁ ବି କହିଥିଲି ଗାନ୍ଧୀ ପାର୍କ ଏପଟେ, ତ ଏଇଠି ଦୁଇଟାକ ଲାଗିକି ଅଛି କିନ୍ତୁ କମ୍ପ୍ଲିଟଲି ଅଲଗା ଅଲଗା, ଏଇଟା କମ୍ପ୍ଲିଟଲି ଫ୍ରି, ସେଇଟାକୁ ପଇସା ଦେଇକି ଯିବାକୁ ପଡ଼ିବ। ଏଠି ପାଖରେ ଗୋଟେ ଲାଇବ୍ରେରୀ ଅଛି, ତା ସହିତ ଏଠି ଆପଣଙ୍କ ଯିବା ପାଇଁ ବାଥରୁମ୍ ସରିବା ବି ସବୁ ସୁବିଧା ଏଠି କରାହେଇଛି। ତା ସହିତ ସବୁଠୁ ବଢ଼ିଆ, ଯଦି ଆପଣ ଏଠିକି ଖାସ କରିକି ଆସୁଛନ୍ତି ଜଗିଂ ପାଇଁ ୟା ଏକ୍ସରସାଇଜ୍ କରିବା ପାଇଁ, ଏଠି ଆପଣ ବହୁତ ପ୍ରକାର ସୁବିଧା ମିଳିଯାଉଛି। ଛୁଆଙ୍କୁ ନେଇକି ଆସନ୍ତୁ, ଆପଣ ନିଜେ ଆସନ୍ତୁ, ଆପଣଙ୍କୁ ସବୁ ପ୍ରକାର ଏଠି ଏକ୍ସରସାଇଜ୍ ଆପଣ କମ୍ପ୍ଲିଟଲି ଫ୍ରିରେ ଏଠି ଆପଣ ବୁଲାବୁଲି କରିପାରୁଛନ୍ତି, ଏକ୍ସରସାଇଜ୍ କରିପାରୁଛନ୍ତି, ଛୁଆକୁ ଛାଡ଼ି ପାରୁଛନ୍ତି, ଛୁଆ ତାଙ୍କର ବଢ଼ିଆ ସମୟ ଏନ୍ଜୟ କରିପାରିବେ।
ପୁରା ଶୂନଶାନ ଜାଗାରେ ବସିଛୁ ଆମେ ଏକା ବସୁନୁ, ବହୁତ ଲୋକ ଏଠି ଚିଲ୍ କରୁଛନ୍ତି। ହଉ ତ କିଛି ସମୟ ଏଠି ବସିବା, ଦେନ୍ ଯିବା। ତ ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବା ଏମିତି କିଛି ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। I'm not the one who's got the power.